କୂଳ ଘାଟରେ ଏକ ପୁରୁଣା ହବେଲି ଥିଲା, ଯାହାକୁ ଲୋକେ ଅଭିଶପ୍ତ ବୋଲି ମାନୁଥିଲେ। ଲୋକମାନଙ୍କ କହିବା ଅନୁସାରେ ସେଠାରେ ରାତିରେ ଏକ ମହିଳା ଧଳା ଶାଢ଼ୀ ପିନ୍ଧି ବୁଲେ। ତାର ଚିତ୍କାର ଶୁଣିଲେ ଲୋକଙ୍କ ରକ୍ତ ଜମିଯାଏ। ରଘୁ ଏକ ନିର୍ଭୀକ ଯୁବକ। ଏଇ କଥାକୁ ସେ ଅନ୍ଧବିଶ୍ୱାସ ମାନୁଥିଲା, ଯେମିତି ଆମେ ବର୍ତ୍ତମାନ ପିଲାମାନେ ଭାବୁଛନ୍ତି। ଏକ ରାତି ସେ ସାଙ୍ଗ ପିଲାଙ୍କ ସହ ସର୍ତ୍ତ ଲଗାଇଲା ଯେ ସେ ସେଇ ହବେଲିରେ ରାତି କଟେଇବ। ରାତିରେ ହବେଲିର ଝରକାଗୁଡ଼ିକ ପବନରେ ଖଡ଼ ଖଡ଼ ହେଉଥିଲା। ରଘୁ ଲଣ୍ଠନ ଜଳାଇ ଭିତରକୁ ପ୍ରବେଶ କଲା। କାନ୍ଥରେ ଧୂଳି ଲାଗିଥାଏ ଓ ବୁଢ଼ିଆଣୀ ଜାଲ ବି ଥାଏ। ହଠାତ୍ ଥଣ୍ଡା ପବନ ବାଜିଲା ଓ ଲଣ୍ଠନ ଲିଭିଗଲା। ଅନ୍ଧାରରେ ସେ କାହାର ପାଦର ଶବ୍ଦ ଶୁଣିଲା। ପଛକୁ ଦେଖିଲା, କିନ୍ତୁ କିଛି ନଥିଲା। ସେତେବେଳେ ଏକ ଅଜଣା ହସ ତା କାନରେ ଗୁଞ୍ଜିଲା। ରଘୁର ହୃଦୟ ବହୁତ ଜୋରରେ ଧଡ଼କିଲା। ସେ ଭାବିଲା, ଏହା ସତ ନା କଳ୍ପନା? ସେ ଆଗକୁ ବଢ଼ିଲା ଓ ଦେଖିଲା, ଗୋଟେ ଆଇନା ସାମ୍ନାରେ ଏକ ଧଳା ଶାଢ଼ୀ ପିନ୍ଧିଥିବା ମହିଳା